ହରେ କୃଷ୍ଣ ଭକ୍ତ, ଆସନ୍ତା 28 ତାରିଖରେ ବଳରାମ ଜୟନ୍ତୀ ଆସୁଛି, ଅର୍ଥାତ୍ ଶ୍ରୀ ବଳରାମଜୀଙ୍କର ଆବିର୍ଭାବ ତିଥି। ଆଉ ଏ ବଳରାମଙ୍କର ଯେଉଁ ଆବିର୍ଭାବ ତିଥି ବହୁତ ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ। ଯେତେବେଳେ ଦେବକୀ ମାତାଙ୍କର ଛଅଟା ପୁତ୍ରକୁ ରାକ୍ଷସ କଂସ ବହୁତ କ୍ରୁରତାରେ ହତ୍ୟା କରିଦେଲା, ସେ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ବିସ୍ତାରିତ ରୂପ ଅନନ୍ତ ଶେଷ ହିଁ ଦେବକୀ ମାତାଙ୍କର ସପ୍ତମ ଗର୍ଭରେ ଆସିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଯୋଗ ମାୟାକୁ ଆଦେଶ ଦେଲେ। ଯୋଗ ମାୟା ଆସି ହାତ ଯୋଡ଼ି ପ୍ରାର୍ଥନା କଲେ, "ହେ ପ୍ରଭୁ, ମୁଁ କ'ଣ ସେବା କରିବି?" ତ ଭଗବାନ ଶ୍ରୀକୃଷ୍ଣ କହିଲେ କି ଏହି ସମୟରେ ବସୁଦେବଙ୍କର ଦ୍ୱିତୀୟ ପତ୍ନୀ ଗୋକୁଳରେ ନନ୍ଦ ବାବାଙ୍କର ସଂରକ୍ଷଣ ରହୁଛନ୍ତି। ଆଉ ହେ ଯୋଗ ମାୟା, ତମେ ମୋର ଟିକିଏ କାମ କରିଦେବ। ଏଇଟା କାମ କରିଦେଲେ ଆନେବାଲି ଲୋକମାନେ ତମକୁ ଚଣ୍ଡିକା, ଭଦ୍ରେ, ଦୁର୍ଗେ, ଅମ୍ବେ ଅର କାତ୍ୟାୟନ ରୂପରେ ପୂଜା କରିବେ। ତ ଯୋଗ ମାୟା କହିଲେ କି ପ୍ରଭୁ, କ'ଣ ସେବା କରିପାରିବି? ନା, ଭଗବାନ ଶ୍ରୀକୃଷ୍ଣ କହିଲେ କି ଏ ଯେଉଁ ଦେବକୀଙ୍କ ଗର୍ଭରେ ପୁତ୍ରଟା ଅଛି, ଏଇ ପୁତ୍ରଟାକୁ ତମେ ରୋହିଣୀଙ୍କ ଗର୍ଭରେ ସ୍ଥାନାନ୍ତରିତ କରିଦିଅ। ତ ସେଇ ସମୟରେ ଯୋଗ ମାୟା ଏ ଦେବକୀ ମାତା और ରୋହିଣୀ ମାତାକୁ ସେନ୍ସଲେସ୍ କରିଦେଲେ, ମୂର୍ଚ୍ଛିତ କରିଦେଲେ, ଯୋଗ ନିଦରେ ଶୟନ କରିଦେଲେ। ଆଉ ଦେବକୀ ମାତାଙ୍କର ଗର୍ଭରେ ଯେଉଁ ପୁତ୍ରଟା ଥିଲା, ରୋହିଣୀ ମାତାଙ୍କର ଗର୍ଭରେ ସ୍ଥାନାନ୍ତରିତ କରିଦେଲେ। ଆଉ ତାଙ୍କୁ କହୁଛନ୍ତି କର୍ଷଣ କଲେ। କର୍ଷଣ କରିଥିବା ଯୋଗୁଁ ଏ ଅନନ୍ତ ଶେଷଙ୍କର ଗୋଟେ ନାଁ ପଡ଼ିଲା ସଂକର୍ଷଣ। ଆଉ ଯେତେବେଳେ ଗର୍ଗମୁନି ଗୋକୁଳରେ ଗୋଶାଳାରେ କୃଷ୍ଣର ବଳରାମଙ୍କର ନାମକରଣ କରିଥିଲେ, ସର୍ବପ୍ରଥମ ପ୍ରଥମ ପୁତ୍ରଙ୍କର ନାମ ଅନନ୍ତ ଶେଷଙ୍କର ନାମକରଣ କରିଥିଲେ। ଆଉ ଗର୍ଗମୁନି କହିଥିଲେ, ଇଏ ବଳରେ ଅତ୍ୟନ୍ତ ବଳବାନ ହେବେ, ସେଥିପାଇଁ ଆଙ୍କର ଗୋଟେ ନାଁ ରହିବ ବଳଦେବ। ବଳଦେବ ରୂପରେ ସାରେ ପୃଥିବୀରେ ବିଖ୍ୟାତ ପ୍ରସିଦ୍ଧ ହେବେ ଆଉ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆନନ୍ଦରେ ରମଣ କରାଇବେ। ସେଥିପାଇଁ ଆଙ୍କର ଗୋଟେ ନାଁ ରହିବ ବଳରାମ। ବଳରାମ ରୂପରେ ମଧ୍ୟ ସାରେ ପୃଥିବୀରେ ବିଖ୍ୟାତ ଓ ପ୍ରସିଦ୍ଧ ହେବେ। ତ କହିବାର ତାତ୍ପର୍ଯ୍ୟ ହେଲା, ତ ଆସନ୍ତା 28 ତାରିଖରେ ଯେଉଁ ବଳରାମ ଜୟନ୍ତୀ ଆସୁଛି, ଶ୍ରୀ ବଳରାମଜୀଙ୍କୁ ପ୍ରାର୍ଥନା କରିବା କି ହେ ପ୍ରଭୁ, ଆମକୁ ଭକ୍ତିର ବଳ ଦିଅ और ଭକ୍ତିର ଶକ୍ତି ଦିଅ। ଆଉ ବଳରାମଜୀଙ୍କର ଯଦି ଶକ୍ତି ମିଳିଗଲା, ତ ଏଥିରେ ନିଶ୍ଚିତ ରୂପରେ ଆମକୁ ମୁକ୍ତି ମିଳିଯିବ। ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ନିଶ୍ଚିତ ରୂପେ ମୁକ୍ତି ମିଳିଯିବ। ଆମେ ଭଗବାନଙ୍କ ପରମ ଧାମ ବୈକୁଣ୍ଠ ଧାମକୁ ଚାଲିଯିବା। ଜନ୍ମ, ମୃତ୍ୟୁ, ଜରାବ୍ୟାଧି ମୁକ୍ତିରୁ ପାରି ହେଇଯିବା। ଆଉ 84 ଲକ୍ଷ ଯୋନିରେ ଆମକୁ ଭ୍ରମଣ କରିବାକୁ ପଡ଼ିବ ନାହିଁ। 84 ଲକ୍ଷ ଯୋନି ବନ୍ଦ, କ୍ଲୋଜ୍ ହେଇଯିବ। ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।